ଇସ୍କନ ମନ୍ଦିରରୁ ଆସିକି ଆମେ ପଳେଇଲୁ ଗଣେଶ ମେଢ଼ ଦେଖିବାକୁ। ଗଲାବେଳକୁ ଦେଖିଲୁ ଯେ ବାଟରେ ବହୁତ ହି ଜୋର ଭିଡ଼ ହେଇଛି। ତ ଭିଡ଼ ଦେଖିକି ଲାଗୁଥିଲା ଯେମିତି ଆମେ ଦଶହରା ମେଢ଼ ଦେଖିବାକୁ ଆଇଛୁ। ଯେହେତୁ 60 ଫୁଟର ମୂର୍ତ୍ତି ହେଇଛି ତ ଭିଡ଼ ତ ଲାଗିବ। ଏତେ ଭିଡ଼ ହେଇଛି ଯେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନାହିଁ। ଛୋଟ ଛୁଆ ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ସବୁ ପ୍ରକାର ଖେଳ ପଡ଼ିଛି। ତ ପୁଅ କାନ୍ଦିଲା ତ ପ୍ରଥମେ ତ ସେ କାରରେ ବସିଲା, କିଛି ସମୟ ଖେଳି ସାରିଲା ପରେ ତ ବାହାରିଗଲା ହେଲିକପ୍ଟରରେ ବସିବାକୁ। ଏବେ ରିଅଲାଇଜ୍ କରୁଛି ଯେ ମୋର ଏଠିକି ଆଣିବାର ହିଁ ନଥିଲା। ଗୋଟେ ପରେ ଗୋଟେ ଖେଳ ଦେଖିକି ସେ ତ ଜିଦ୍ଦି କରିବାରେ ଲାଗୁଥିଲା। ଏ ଖେଳରୁ ସେ ଖେଳ, ସେ ଖେଳରୁ ସେ ଖେଳ, ଏମିତି ହେଇ ସବୁ ଖେଳ ଖେଳି ସାରିଲା। ତାପରେ ତଥାପି ସେ ରାଜି ହେଉନି ଯେ ମୁଁ ଘରକୁ ଯିବି ବୋଲି। ସେ କହୁଛି ଯେ ମୁଁ ଆହୁରି ଖେଳିବି। ତ ଡେରି ହେଲାଣି ତ ତାକୁ ଘରକୁ ନେଇକି ଆସିଲୁ। ଫେରୁଥିବା ସମୟରେ ଦେଖିଲୁ ଛୋଲେ ଭଟୁରେ। ତ ଦେଖିଲୁ ମାନେ ଖାଇବା ତ ସୁନିଶ୍ଚିନ୍ତ। ତ ଛୋଲେ ଭଟୁରେ ଆମେ ଖାଇ ଦେଇକି ଘରକୁ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ଆଇସ୍କ୍ରିମ୍ ଖାଇଦେଲୁ।